ନୟାଗଡ଼ ଜିଲ୍ଲାରେ ବସବାସ କରନ୍ତି ଅଭିନବ ବାବୁ। ତାଙ୍କ ପରିବାରରେ ଦୁଇ ପୁଅ ଅଭିନବ ବାବୁ ଓ ତାଙ୍କ ଧର୍ମପତ୍ନୀ ରହୁଥିଲେ। ବଡ଼ ପୁଅ ପପୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ସାନ ପୁଅ ଲିପୁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ହଠାତ୍ ଦିନେ ଅଭିନବ ବାବୁଙ୍କ ଧର୍ମପତ୍ନୀ ସଞ୍ଜୁ ହୃଦରୋଗରେ ଆରପାରିକୁ ଚାଲିଗଲେ। ଦୁଇ ପିଲାଙ୍କର କଥା ବୁଝିବା ପାଇଁ ଅଭିନବ ବାବୁ 38 ବର୍ଷ ବୟସର ଜାଇକୁ ମନ୍ଦିରରେ ବିବାହ କରି ଘରକୁ ଆଣିଲେ। ଦୁଇ ପୁଅ କିନ୍ତୁ ମା'ର ମରିବା କଥାକୁ ଗ୍ରହଣ କରିପାରୁନଥିଲେ। ଘରେ କାନ୍ଦି କାନ୍ଦି ଖାଇବା ଛାଡ଼ି ଦେଇଥିଲେ। ବାପା ତାଙ୍କ ପାଇଁ ନୂଆ ମା ଆଣିଦେଇଥିଲେ ସତ, ହେଲେ ଦୁଇ ପୁଅ ମା ବୋଲି ଗ୍ରହଣ କରିଲେ ନାହିଁ। ଧୀରେ ଧୀରେ ଯାଇ ଦୁଇ ପୁଅଙ୍କୁ ସ୍ନେହ ମମତାରେ ବାନ୍ଧି ପକାଇଲା। ଦୁଇ ପୁଅଙ୍କୁ ଆପଣେଇ ନେଇଥିଲା। ପରିବାରଟି ବେଶ ହସ ଖୁସିରେ ଚାଲିଲା। ଏହା ଭିତରେ ପପୁର ପାଠପଢ଼ା ସରି ସେ ଆର୍ମିରେ ଚାକିରି କରିଯାଇଥାଏ। ସାନ ପୁଅ ଲିପୁ କଲେଜରେ ପାଠ ପଢ଼ୁଥାଏ। ପପୁ ଛୁଟିରେ ଘରକୁ ଆସିଥାଏ। ପପୁ, ଏ ପପୁ, କ'ଣ କରୁଛୁ ସେ ଛାତ ଉପରେ? ତଳକୁ ଆସୁନୁ, ତୋ ପାଇଁ ପରା ବରା ଛାଣିଛି। ସେଟା ଥଣ୍ଡା ହେଇଗଲେ କ'ଣ ଲାଗିବ? ହଁ ବୋଉ, ଯାଉଛି। କାହା ସାଙ୍ଗରେ କଥା ହଉଛୁ? ଗୋଟେ ସାଙ୍ଗ ସହିତ କଥା ହେଉଥିଲି। ମୁଁ ସବୁ ଶୁଣିଛି। ତୁ କୋଉ ଗୋଟେ ଝିଅ ସାଙ୍ଗରେ କଥା ହଉଥିଲୁ। ମୁଁ ପରା ତୋର ମା'ରେ। ମତେ କ'ଣ ଲୁଚଉଛୁ? ସତ କହ, କାହା ସାଙ୍ଗରେ କଥା ହଉଥିଲୁ? ହଁ ବୋଉ, ମୁଁ ଗୋଟେ ଝିଅ ସହିତ କଥା ହେଉଥିଲି। କୋଉ ଝିଅ? ତା ନାଁ କ'ଣ? ଆଉ ତୁ କ'ଣ ପାଇଁ ତା ସାଙ୍ଗରେ କଥା ହଉଛୁ? ବୋଉ, ତା ନାଁ ହେଉଛି ଦୀକ୍ଷା। ତାକୁ ମୁଁ 8 ବର୍ଷ ହେବ ଭଲ ପାଇଲିଣି। ଯେବେଠୁ ମୁଁ ହଷ୍ଟେଲରେ ରହି ପାଠ ପଢ଼ୁଥିଲି ସେବେଠୁ ହିଁ ମୁଁ ତାକୁ ଭଲ ପାଇଲିଣି। ତୁ କ'ଣ ତାକୁ ବାହା ହବୁ ନା ଏମିତି ଖାଲି କଥା ହଉଛୁ ମ? ନାଇଁ ବୋଉ, ମୁଁ ତାକୁ ହିଁ ବାହା ହେବି। ମୁଁ ତାକୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଏ। ଆମେ ଦୁହେଁ ପରସ୍ପରକୁ ଛାଡ଼ି ରହିପାରିବୁନି। ହଉ, ଏଇ କଥା ତ। ମୋ ପୁଅ ଖୁସିରେ ମୋ ଖୁସି। ମୁଁ ତାକୁ ମୋ ଘରର ବୋହୂ କରିବି। ତାହେଲେ ମୋତେ ଟିକିଏ ମୋ ବୋହୂ ସାଙ୍ଗରେ କଥା କରେଇ ଦିଅନ୍ତୁନୁ। ନହେଲେ ନାଇଁ, ଛାଡ଼େ, ତୁ ନୁହଁ, ମୋତେ ଟିକିଏ ମୋ ବୋହୂ ନମ୍ବର ଦେ। ମୁଁ ତାକୁ ଫୋନ୍ କରିକି କଥା ହେବି। ହଁ ବୋଉ, ଠିକ୍ ଅଛି। ମୁଁ ତା ନମ୍ବରଟା ହ୍ୱାଟ୍ସଆପ୍ରେ ପଠାଇଦେବି, ତୁ କଥା ହେଇଯିବୁ। ହ୍ୟାଲୋ। ହ୍ୟାଲୋ, ହଁ କିଏ? ଦୀକ୍ଷା କହୁଛୁ ତ? ମୁଁ ଦୀକ୍ଷା କହୁଛି। ଆପଣ କିଏ କହୁଥିଲେ? ମୁଁ ପପୁର ମା' କହୁଥିଲି। ମାଉସୀ ପ୍ରଣାମ। ତୁ କ'ଣ ସତରେ ମୋ ପୁଅକୁ ଭଲ ପାଉଛୁ? ତୁ କ'ଣ ତାକୁ ବାହା ହେବାକୁ ଚାହୁଁଛୁ? ହଁ ମାଉସୀ, ମୁଁ ଆପଣଙ୍କ ପୁଅକୁ ଭଲ ପାଉଛି। ପପୁର ଯଦି କିଛି ହେଇଯାଏ ତୁ ରହିପାରିବୁ? ତୁ ଜାଣିଛୁ ତ ତା ଚାକିରି କଥା। କେତେବେଳେ କ'ଣ ହବ କେହି କହିପାରିବେନି। ନା ମାଉସୀ, ତାଙ୍କର କିଛି ବି ହବନି। ଆପଣ ଏମିତି କ'ଣ କହୁଛନ୍ତି? ଯଦି ତୁ ଚାହୁଁଛୁ ପପୁର କିଛି ନ ହଉ ବୋଲି, ତୁ ମୋ ପୁଅଠୁ ଭଲରେ ଭଲରେ ଦୂରେଇ ଯା। ତୁ ତାକୁ ଭୁଲି ଯା। ମୁଁ ତୋତେ କେବେ ବି ମୋ ଘରର ବୋହୂ କରିବିନି। ଯଦି ତୁ ପପୁକୁ ଏ କଥା ଜଣାଉ, ତାହେଲେ ପପୁ ଖାଇବାରେ ବିଷ ମିଶେଇ ଦେବି। ତୁ ଚାହୁଁଛୁ କି ମୁଁ ପପୁ ସାଙ୍ଗରେ ଏମିତି କରେ ବୋଲି? ତୁ ଭଲରେ ଭଲରେ ମୋ ପୁଅଠୁ ଦୂରେଇ ଯା। ତା ସହ ଫୋନରେ କଥାବାର୍ତ୍ତା ବି ବନ୍ଦ କରିଦେ। ଏ କଥା ଯେମିତି ପପୁ ନ ଜାଣେ। ମନେ ରଖିଲୁ? ରଖୁଛି ମୁଁ ପପୁକୁ କେବେ ବାହା କରେଇଦେବିନି। ଯଦି ସେ ବାହା ହେଇଯାଏ, ସେ ସବୁ ଟଙ୍କା ତା ସ୍ତ୍ରୀକି ଦେଇଦେବ। ଆଉ ମୋ ଝିଅ ଅଞ୍ଜଳି, ତାର କ'ଣ ହବ? ନା, ମୁଁ ଏମିତି ହବାକୁ ଦେବିନି। ଏ ଘରେ କେବଳ ମୋ ଝିଅ ହିଁ ରାଜ କରିବ। ଏହା ମଧ୍ୟରେ କିଛି ଦିନ ବିତେ। ବୋଉ, ଦୀକ୍ଷା ମୋ ସହିତ କାହିଁକି କେଜାଣି କଥା ହେଉନି। ତା ଫୋନ୍ ବି ଲାଗୁନି। କେମିତି କେଜାଣି ମୋ ସହିତ କଥା ନହେଇ ସେ ରହିପାରୁଛି? ମୋର କିନ୍ତୁ ତା କଥା ବହୁତ ମନେ ପଡ଼ୁଛି। ଆଜିକାଲିକା ଝିଅ କଥା କ'ଣ? ତତେ ଛାଡ଼ି ସେ ଆଉ କାହାକୁ ଭଲ ପାଇବନି। ତୁ ଖାଲି ଏଠି ଚୁଚ୍ଛାଟାରେ ମନ ଖରାପ କରୁଛୁ। ତୁ ତାକୁ ଭୁଲି ଯା। ମୁଁ ତୋ ପାଇଁ ଭଲ ଝିଅଟେ ଦେଖିଦେବି। ନାଇଁ ବୋଉ, ମୋର ଭଲ ଝିଅ ଦରକାର ନାହିଁ।
ମୁଁ ଜଲ୍ଦି ବାହା ହେବି ତ ଦୀକ୍ଷାକୁ ହିଁ ବାହା ହେବି। ଭାଇ ଗୋଟେ କଥା କହିବି ଶୁଣିବୁ? ହଁ କହ, କ'ଣ କହୁଛୁ? ଭାଇ ଗୋଟେ ଦିନ ବୋଉ ଦୀକ୍ଷା ଭାଉଜଙ୍କ ସହିତ ଫୋନରେ କଥା ହେଉଥିଲା। ମୁଁ ସବୁ କଥା ଶୁଣିଛି। ବୋଉ ଭାଉଜଙ୍କୁ କହିଲା ତୋ ଜୀବନରୁ ସେ ଦୂରେଇ ଯିବା ପାଇଁ। ଆଉ ଯଦି ଭାଉଜ ତୋ ଜୀବନରୁ ନ ଦୂରାନ୍ତି ଏବଂ ତୋତେ ଏ ବିଷୟରେ କହନ୍ତି ତ ବୋଉ ତୋତେ ଖାଇବାରେ ବିଷ ମିଶାଇ ଦେଇଦେବ ଏବଂ ତୋତେ ମାରିଦେବ। ବୋଧେ ଭାଉଜ ସେଥିପାଇଁ ତୋ ସହିତ କଥା ହେଉନାହାନ୍ତି ମୁଁ ଭାବୁଛି। ଏକଥା ଶୁଣି ପାଗଳ ପରି ପପୁ ବାଇକ୍ ଧରି ଦୀକ୍ଷାକୁ ଦେଖା କରିବାକୁ ତାଙ୍କ ଗାଁକୁ ବାହାରିଗଲା। ଆଉ ସେଠାରେ ଶୁଣିବାକୁ ପାଇଲା ଦୀକ୍ଷା ଆଉ ଏ ଜଗତରେ ନାହିଁ। 15 ଦିନ ହେବ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିସାରିଛି। ଏ କାହାଣୀରେ ଗୋଟେ ପୁଅ ତା ସାବତ ମାଆକୁ ନିଜ ମା ଠାରୁ ଭଲ ପାଉଥିଲା ଆଉ ବିଶ୍ୱାସ କରୁଥିଲା। ତା ବଦଳରେ ପପୁକୁ କ'ଣ ମିଳିଲା? କଷ୍ଟ ଯନ୍ତ୍ରଣାର ମିଠା ଫଳ। ପପୁ ଜୀବନରୁ ସୁଖ ଶାନ୍ତି ସବୁକିଛି ତା ସାବତ ମା ହିଁ ଛଡ଼େଇ ନେଲା। ସବୁ ମାଆମାନଙ୍କୁ ମୋର ଅନୁରୋଧ, କେବେ ସାବତ ପୁଅ ଝିଅ ଭାବି ଏମିତି ଘୃଣ୍ୟ କାମ କରିବେ ନାହିଁ। ମା ଠାରୁ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ, ଏହା ଚିରନ୍ତନ ସତ୍ୟ। କିନ୍ତୁ ଏ କାହାଣୀକୁ ଦେଖିଲେ ମନେ ହେଉଛି ଅନ୍ତଜିରି ଯେ ଜନ୍ମ ଦେଇଛି ସେ ହିଁ କେବଳ ମା ହୋଇପାରିବ। ସେ ହିଁ ବୁଝିପାରିବ ତା ପିଲାର ଖୁସି ଆଉ ତା ମନର ଯନ୍ତ୍ରଣାକୁ।